Pahal tadi ini. Alia kono. Mulang.
ସମୁଦ୍ର ସବୁ ବଳ ପରା ମୋ ଦେହରୁ ଚାଲି ଯାଇଛି ତମର ଉତ୍ତମ ବଳ ପରା ମୋ ଦେହରୁ ଚାଲି ଆସିଛି ମୋତେ ହାଲିଆ ଲାଗୁଛି ମୋତେ ହାଲିଆ ଲାଗୁଛି ତମେ କହୁଛ କ'ଣ ନା ତମେ କହୁଛ କ'ଣ ନା ଆହୁରି ପାହାଡ଼ ତାରିବ ଆହୁରି ପାହାଡ଼ ତାରିବ ଏଗୁଡ଼ା ମୋ ପାଟିରେ କ'ଣ ଆଣୁଛ ଏଗୁଡ଼ା ମୋ ପାଟିରେ ଆଣୁଛ।